ଆସନ୍ତା କାଲି ହେବାକୁ ଯାଉଛି ଇସଲାମ ଧର୍ମର ପବିତ୍ର ରମଜାନ ମାସର ଶୁଭାରମ୍ଭ। ଆସନ୍ତା କାଲି ଅର୍ଥାତ ଏପ୍ରିଲ 14 ତାରିଖ ବୁଧବାର ଠାରୁ ଇସଲାମ ଧର୍ମର ପବିତ୍ର ରମଜାନ ମାସ ଶୁଭାରମ୍ଭ ହେବାକୁ ଯାଉଅଛି। ଉକ୍ତ ମାସରେ 12 ବର୍ଷରୁ ଉର୍ଦ୍ଧ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ କରିଥାନ୍ତି, ଅର୍ଥାତ କିଛି ଖାଆନ୍ତିନି କି ପିଅନ୍ତିନି, ଏବଂ ସନ୍ଧ୍ୟା ପରେ ସମୂହ ନମାଜ ପାଠ କରାଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସାରା ପୃଥିବୀବାସୀ COVID-19 ପ୍ରକୋପରେ ଜର୍ଜରିତ ହୋଇ ସମସ୍ତ ଗାଇଡ଼ଲାଇନ୍କୁ ଅନୁସରଣ କରି ଅର୍ଥାତ୍ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ଓ ସାନିଟାଇଜର ଉପଯୁକ୍ତ ବ୍ୟବହାର କରି ରମଜାନ ମାସ ପାଳନ କରିବା ପାଇଁ ଭଦ୍ରକ ମୁସଲିମ ଜମାତ ନିଷ୍ପତ୍ତି ନେଇଛନ୍ତି, ଏବଂ ଭଦ୍ରକ ସହରରେ ସରକାରଙ୍କ ସମସ୍ତ ନିୟମ ପାଳନ କରିବା ସହିତ ସରକାରଙ୍କୁ ପୂର୍ଣ୍ଣ ଭାବରେ ସହଯୋଗ ଓ ପବିତ୍ର ମାସକୁ ପାଳନ କରିବା ପାଇଁ ମୁସଲିମ ଜାମାତ ଆହ୍ୱାନ କରିଛନ୍ତି। ଏହି ପବିତ୍ର ରମଜାନ ମାସରେ ଭଦ୍ରକ ସହରରେ ସବୁ ମସଜିଦକୁ ସଜାଯାଏ। ଆମ କୁସୁମ ଟିଭି ଚ୍ୟାନେଲ ତରଫରୁ ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ ରମଜାନ ମାସର ମୁବାରକ ଜଣାଉଛୁ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।